ଜୟଗୁରୁ। ସମସ୍ତଙ୍କୁ we to ସତ୍ସଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟ ସ୍ତ୍ରୀର ପ୍ରଧାନ ଓ ପ୍ରଥମ କର୍ତ୍ତବ୍ୟ କ'ଣ? ବିଷୟଟି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନାରୀର ପଥେ ପୁସ୍ତକରୁ ସଂଗ୍ରହ କରାଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଗଲା, ଭାଇ ସ୍ତ୍ରୀ ଓ ଭାତୃ ଗୃହବାସିନୀ ନଣନ୍ଦ ମଧ୍ୟରେ କେବେ କେବେ ବିରୋଧ ଉତ୍ପନ୍ନ ହୁଏ? ଶ୍ରୀ ଶ୍ରୀ ଠାକୁର ଏହାର ଉତ୍ତରରେ କହିଲେ, ନିଶ୍ଚୟ ଏହା କାହାରିକୁ କହି ବୁଝାଇ ହେବ ନାହିଁ। ସ୍ୱାର୍ଥର ଦ୍ୱନ୍ଦ୍ୱରେ ହିଁ ବିରୋଧ, ଆଉ ସ୍ୱାର୍ଥର ପୂରଣରେ ହିଁ ମିଳନ। ଏହା ଜୀବନର ହିଁ ପ୍ରକୃତି। ପ୍ରିୟ ଯାହାର ପୃଷ୍ଟିର ଉପାଦାନ, ପ୍ରିୟଙ୍କ ପୃଷ୍ଟିରେ ଯେଉଁମାନେ ଆତ୍ମପୃଷ୍ଟିର ଭାବ ବା ଧାରଣା ନାହିଁ, ସେ ମୂଢ଼ମାନେ ଭ୍ରାନ୍ତ ସ୍ୱାର୍ଥର ବଶବର୍ତ୍ତୀ ହୋଇ ପ୍ରିୟଙ୍କୁ ସାକ୍ରିଫାଇଜ୍ କରି ହିଁ ଥାଏ, ନତୁବା ଅଶେଷ ଦୁଃଖ କଷ୍ଟର ନିଆଁରେ ଜଳି ମରିବେ। କେଉଁମାନେ? ଯେଉଁ ସ୍ତ୍ରୀମାନେ ସ୍ୱାର୍ଥ ପାଇଁ ପ୍ରିୟଘାତିନୀ, ସପତ୍ନୀ ବିଦ୍ୱେଷ ସେମାନଙ୍କର ଚରିତ୍ରଗତ, ଆଉ ଭାତୃ ଗୃହଭଗିନୀ ଗୃହବାସିନୀ ନଣନ୍ଦକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ସେତେବେଳେ ହିଁ ଯାହାଦ୍ୱାରା ସ୍ୱାର୍ଥ ପରିବୃଦ୍ଧ ହୁଏ, ସେତେବେଳେ ହିଁ ତାହା ପ୍ରତି ଦୋଷଦୃଷ୍ଟି ଆସି ହିଁ ଥାଏ। ତାପରେ ପ୍ରଶ୍ନ କରାଗଲା, ତାହେଲେ ଝିଅମାନଙ୍କର ବିବାହ ହେଲା ପରେ ଶ୍ୱଶୁର ଗୃହରେ ଯାଇ କ'ଣ କରିବା ଉଚିତ? କିଭଳି ଭାବରେ, କିଭଳି ଆଟିଚ୍ୟୁଡ଼ରେ ରହିବା ଉଚିତ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ଯେଉଁ ଝିଅର ସର୍ବତ ଭାବରେ ସ୍ୱାମୀର ଉଦ୍ବର୍ଦ୍ଧନୀ ହିଁ ଲକ୍ଷ୍ୟ, ସ୍ୱାମୀକୁ ଚାହେଁନା ଯେ ତା'ର ଭୋଗର କ୍ରୀଡ଼ନକ କରିବାକୁ, ସ୍ୱାମୀକୁ ତା'ର ଆଦର୍ଶରେ ପରିପୂରିତ କରି ତୋଳିବା ହିଁ ଯାହାର ଜୀବନର ସାର୍ଥକତା, ତା'ର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହିଁ ଶ୍ୱଶୁର ଶାଶୁ କିମ୍ବା ତତ୍ ସ୍ଥାନୀୟ ଯେଉଁମାନେ ଦେଢ଼ଶୁର ନଣନ୍ଦ, ଯେଉଁମାନେ କି ତା'ର ପୋଷଣୀୟ ପାରିପାର୍ଶ୍ୱିକ, ସର୍ବତ ଭାବରେ ସେମାନଙ୍କର ସେବା କରିବା, ଯେପରି ସେମାନେ ହୃଷ୍ଟ ହୁଅନ୍ତି, ପୃଷ୍ଟ ହୁଅନ୍ତି। ସେ ସଂସାରରେ ନିଜର ସେବା ଦ୍ୱାରା ସମ୍ଭ୍ରାଗ୍ନି ଭଳି ହୋଇ ଉଠିଥାଏ। ଶ୍ୱଶୁର ଶାଶୁଙ୍କ ସେବା ମାନେ ହିଁ ହେଲା ତା'ର ସ୍ୱାମୀର ବେସିକ୍ ଅଫ୍ ଏକ୍ଜିଷ୍ଟାନ୍ସ, ଜୀବନର ଭିତ୍ତିର ସେବା। ଆଉ ଯେଉଁ ସ୍ତ୍ରୀ ସେଥିରୁ ବିମୁଖ, ଖୁବ୍ ଦେଖାଯାଏ ସେମାନେ କଦାପି ବି ସତ ଭଲ ପାଇବାର ଧରଣରେ ଠିଆ ହୋଇ ବି ସ୍ୱାମୀଙ୍କୁ ପୃଷ୍ଟ, ତୃଷ୍ଟ ଓ ଉଦ୍ବର୍ଦ୍ଧିତ କରିପାରନ୍ତିନି। ତେଣୁ ତା ନିକଟରେ ସ୍ୱାମୀର ପ୍ରତିଷ୍ଠା ବି ଗୋଟେ କଥାରେ ଆକାଶ କୁସୁମ। ଏକଥା ଠିକ୍ ଜାଣିବେ, ସ୍ୱାମୀର ଶୁଭାନୁଧ୍ୟାୟୀ କୌଣସି ସ୍ତ୍ରୀ ତା'ର ଶ୍ୱଶୁର ଶାଶୁଙ୍କ ସେବା ବିମୁଖ ହୋଇ ହିଁ ପାରନ୍ତିନି, ଆଉ ତା ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ। ଏହି ସେବା ମାନେ କିନ୍ତୁ ଆଦର୍ଶଙ୍କୁ ସାକ୍ରିଫାଇଜ୍ କରିବା ନୁହେଁ, ବରଂ ଏନଭାରମେଣ୍ଟକୁ ଆଦର୍ଶଙ୍କ ସ୍ୱାର୍ଥର ପରିପୂରଣ। ତାପରେ ପ୍ରଶ୍ନ କରାଗଲା, ଆଚ୍ଛା ତା ତ ବୁଝିଲି, ତାହେଲେ ବାପା ମାଆଙ୍କ ସେବା ଶୁଶ୍ରୂଷାରେ ଯଦି ସ୍ୱାମୀର ଅମତ ଥାଏ, ତେବେ ବି କ'ଣ ସ୍ତ୍ରୀ ସେମାନଙ୍କର ସେବା କରିବା ଉଚିତ? ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ନିଶ୍ଚୟ। ପିତାମାତା ଅରିଜିନାଲ ଆଦର୍ଶ। ସେମାନଙ୍କୁ ତାଙ୍କର ଯାହା କିଛି ଉଦ୍ବର୍ଦ୍ଧନ ବା ପୃଷ୍ଟି, ତାହାର ଆରମ୍ଭ ଏପରିକି ଜନ୍ମର ପୂର୍ବରୁ ସଞ୍ଚାରିତ। ତେଣୁ ପିତା ମାତା ପ୍ରତ୍ୟେକ ମଣିଷର ହିଁ ଅବ୍ୟର୍ଥ ମଙ୍ଗଳକାମୀ। ଅବଶ୍ୟ ସେଥିରେ ଭ୍ରାନ୍ତି ଥାଇପାରେ, କିନ୍ତୁ ସ୍ୱାମୀର ଯଦି ତାହାର ପିତାମାତାଙ୍କ ପ୍ରତି ଅନୁରକ୍ତି ନଥାଏ, ତେବେ ବୁଝିବାକୁ ହେବ ସେ ତା'ଠାରୁ ଯେକୌଣସି ପ୍ରକାରରେ ହେଉ ବିଚ୍ୟୁତ ବା ପତିତ ହୋଇଛି। ଆଉ ଏହି ପତନର ଅନୁସରଣ କରି ସ୍ୱାମୀକୁ ଆହୁରି ପତିତ କରିବା ନାରୀର ବୈଶିଷ୍ଟ୍ୟର ଘୋର ଅବମାନନା ଛଡ଼ା ଆଉ କ'ଣ? ତେଣୁ ସ୍ୱାମୀର ଅନୁମତି ବା ଇଚ୍ଛା ଛଡ଼ା ବି ଯାହା କରିଲେ ସ୍ୱାମୀର ଉନ୍ନତି ଅବାଧ ହେବ, ଅପଘାତ କରିବନି, ମୁଖ୍ୟତଃ ବା ଗୌଣତ୍ୟ ତା'ର ସ୍ତ୍ରୀର ଅବଶ୍ୟ କରଣୀୟ। ଆଉ ଏହା ନ କରିଲେ ସେ ସ୍ତ୍ରୀ ଯେତେ ଭଲ ହିଁ ହେଉ, ସ୍ୱାମୀର ଉନ୍ନତିକୁ ଉଦ୍ବେଗ ସଂକୁଳ ଓ ଅବସନ୍ନ କରିବ, ସନ୍ଦେହ ନାହିଁ। ତେଣୁ ସ୍ୱାମୀର ପିତାମାତା, ଭାଇ ଭଗିନୀ ଇତ୍ୟାଦିଙ୍କ ସେବା ଶୁଶ୍ରୂଷା କରି ସ୍ୱାମୀଙ୍କ ପାଇଁ ଯେତେଦୂର କରିବା ସମ୍ଭବ ତା ହିଁ କରିବା ବରଂ ଉଚିତ। ଆହୁରି ପିତାମାତା, ଭାଇ ଭଗିନୀ ଇତ୍ୟାଦିଙ୍କ ସେବା କରିବା ପୁରୁଷର ହିଁ କର୍ତ୍ତବ୍ୟ। ତେଣୁ ଏହା କରିଲେ ଏହି କର୍ତ୍ତବ୍ୟ ବା ସେବା ଉଲ୍ଲଙ୍ଘନ କରିବାର ଅପରାଧରୁ ସ୍ୱାମୀଙ୍କୁ ନିଷ୍କୃତି ଦେବା ହିଁ ହେବ। ଆହୁରି କଥା, ସେ ଯଦି ତା'ର ଶ୍ୱଶୁର ଶାଶୁଙ୍କଠାରେ ସେବାପରାୟଣ ନ ହୁଏ, ସେମାନେ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଯାହାର ଶ୍ୱଶୁର ଶାଶୁ, ତାହାଠାରୁ ବି ସେମାନେ ସେବା ଓ ଶୁଶ୍ରୂଷା ପାଇବାରୁ ପ୍ରାୟଶଃ ବଞ୍ଚିତ ହେବେ, ଏହା ହିଁ ସ୍ୱାଭାବିକ। ଏଥିରେ ପାରିବାରିକ ବନ୍ଧନ ବିଚ୍ଛିନ୍ନ ହେବ। ଭ୍ରାନ୍ତ ସ୍ୱାର୍ଥ ଆସି ପରିବାରରେ ପ୍ରତ୍ୟେକଙ୍କୁ ଅଧିକାର କରି ବସିବ। ଦୁର୍ଦ୍ଦଶା ଦାଉ ଦାଉ କରି ଜଳି ଉଠିବ ସୁନିଶ୍ଚୟ। ଅବଶ୍ୟ ଏହି ସବୁ ହିଁ କରିବାକୁ ହେବ ସ୍ୱାମୀଙ୍କଠାରେ ସାମ୍ୟକ୍ ରହି, ତାଙ୍କର ହିଁ ପାଇଁ ସୁକୌଶଳରେ ଏବଂ ଯଥାଯଥ ଭାବରେ ସେବାରେ ସଂସାରରେ ସର୍ବାଗ୍ନି ହେବା ହିଁ ସ୍ତ୍ରୀର କାମ୍ୟ ଓ ଆଦର୍ଶ। ତାପରେ ପ୍ରଶ୍ନ କରାଗଲା, ଭଲ ପାଇବାରେ ତ ପାରିପାର୍ଶ୍ୱିକରେ ପ୍ରିୟଙ୍କ ପ୍ରତିଷ୍ଠା, କିନ୍ତୁ ୟୁରୋପରେ ତ ଦେଖେ ବିବାହ ପରେ ହିଁ ସ୍ୱାମୀ ସ୍ତ୍ରୀ ପିତାଙ୍କ ଫ୍ୟାମିଲି ପରିତ୍ୟାଗ କରି ଅଲଗା ହୁଅନ୍ତି। ଆଜିକାଲି ଆମ ଦେଶରେ ବି ଅନେକ ସ୍ତ୍ରୀମାନେ, ଝିଅମାନେ ଯେପରି ସେମାନଙ୍କର ହିଁ ଅନୁସରଣ କରୁଛନ୍ତି। ବିବାହିତା ନାରୀ ସ୍ୱାମୀଙ୍କୁ ନେଇ ଅଲଗା ରହିବାକୁ ଚାହେଁ, ଏଇଟା କ'ଣ ଭଲ ପାଇବା ନୁହେଁ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ହଁ, ଭଲ ପାଇବା ତ ଅଟେ ହିଁ, କିନ୍ତୁ ସେ ନିଜର ସ୍ୱାର୍ଥକୁ ଭଲ ପାଏ, ସ୍ୱାମୀକୁ ନୁହେଁ, ତା'ର ବିଙ୍ଗ ବିକମିଂକୁ ନୁହେଁ। ଆଉ ଏ ୟୁରୋପରେ ହେଉ, ଆରବରେ ହେଉ ବା ଆମେରିକାରେ ହେଉ, ଯେଉଁଠାରେ ହିଁ ସ୍ତ୍ରୀ ସ୍ୱାମୀଠାରେ ତା'ର ବୁଦ୍ଧି ଗୁଡ଼ିକରେ ମୁଗ୍ଧ, ସ୍ୱାମୀର ବିଙ୍ଗ ବିକମିଂ ହିଁ ସ୍ତ୍ରୀର ଅସ୍ତିତ୍ୱ ଏବଂ ସମୃଦ୍ଧି, ସେଠାରେ ହିଁ କଠୋର ଅଥଚ ସହଜ ପ୍ରଚେଷ୍ଟା ତା'ର ଭିତରେ ତା'ର ପାରିପାର୍ଶ୍ୱିକ ନେଇ ତାକୁ ସଲିଡ୍ ୟୁନିଟ୍ ପ୍ରତିଷ୍ଠା କରିବା। ଆଉ ତା ଯେଉଁଠାରେ ନାହିଁ, ଯେଉଁଠାରେ ହିଁ ହେଉ ନା କାହିଁକି, ଫାଙ୍କରେ ନେଇ ଭେମ୍ପେୟାର ଲାଇକ୍ ସକିଂର ସୁବିଧା କରିବା ମାତ୍ର, ଆଉ କିଛି ହିଁ ନୁହେଁ। ତାପରେ ପ୍ରଶ୍ନ କରାଗଲା, ଭଲ ପାଇବା କହିଲେ କ'ଣ ବୁଝାଏ? ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେବେଳେ ହିଁ ଦେଖାଯାଏ କେହି କାହାରି ବି ମଙ୍ଗଳ ପାଇଁ ଉଦ୍ଗ୍ରୀବ, ଆଉ ମଙ୍ଗଳ ଦେଖିଲେ ହିଁ ତୃଷ୍ଟ ଓ ହୃଷ୍ଟ ହୁଏ, ଖ୍ୟାତିଜ୍ଞାନ ସ୍ୱଭାବ ସିଦ୍ଧ, ବୁଝିବାକୁ ହେବ ସେ ତାହାକୁ ଭଲ ପାଏ। ଭଲ ପାଇବା ମାନେ ହିଁ ହେଉଛି ପ୍ରିୟଙ୍କ ଭଲରେ ବା ମଙ୍ଗଳରେ ବାସ କରିବା ବା ପ୍ରିୟଙ୍କ ମଙ୍ଗଳ ପରାୟଣତା। ତାପରେ ପ୍ରଶ୍ନ କରାଗଲା, ଜଣେ ତାହେଲେ ବହୁ ଜଣକୁ ଭଲ ପାଇପାରେ କି? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ହଁ, ଜଣେ ବହୁ ଜଣକୁ ଭଲ ପାଇପାରେ ଯଦି ତା'ର ଭଲ ପାଇବାର କୌଣସି କେନ୍ଦ୍ର ଥାଏ। ପ୍ରଶ୍ନ, ଭଲ ପାଇବାର କେନ୍ଦ୍ର ମାନେ କ'ଣ? ଏହାକୁ ଆମେ ଏକ ଅଲଗା ଭିଡ଼ିଓରେ ବର୍ଣ୍ଣନା କରିବା। ଆଜି ପାଇଁ ଆମେ ଏତିକିରେ ରହିବା। ଏହି ଆଲୋଚ୍ୟ ବିଷୟରୁ ଆମେ ଜାଣିବାକୁ ପାଇଲେ ଏକ ସ୍ତ୍ରୀର ଶାଶୁ ଏବଂ ଶ୍ୱଶୁରଙ୍କ ପ୍ରତି ପ୍ରଧାନ ଏବଂ ପ୍ରଥମ କର୍ତ୍ତବ୍ୟ କ'ଣ, ଶ୍ୱଶୁର ଘରକୁ ଗଲେ ସ୍ତ୍ରୀ କିପରି ରହିବା ଉଚିତ, ସ୍ୱାମୀ ପରାୟଣ କିପରି ହେବା ଉଚିତ, ପ୍ରାଞ୍ଜଳ ଭାବରେ ଏହି ବର୍ଣ୍ଣନାରୁ ଆମେ ଜାଣିପାରିଲେ। ତ ଆଜି ପାଇଁ ମୁଁ ଏତିକିରେ ରହୁଛି। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଗୁରୁ।